ହ୍ୟାଲୋ ସାଙ୍ଗମାନେ, ଇଏ ହେଉଛି ଦୀପାବଳି ଆମେ ଲକ୍ଷ୍ମୀ ପୂଜା ଘରେ କରେ। ଆଉ ଧନତେରସ୍ରେ ଯାହା କିଣିକି ଆଣିଥାଏ ସେଠି ପୂଜା କରେ। ହଳଦୀ ପାଣି କରି ଗଣେଶ, ଲକ୍ଷ୍ମୀ, କୁବେର ସମସ୍ତଙ୍କୁ ପୋଛି ବସାଇକି ପଦ୍ମଫୁଲ ଆଙ୍କି ଗଣେଶଙ୍କର, ଲକ୍ଷ୍ମୀଙ୍କର, କୁବେରଙ୍କର ରଙ୍ଗୀନ ହୋଇ ତାଙ୍କୁ ନୂଆ ବସ୍ତ୍ର ଆଣି ପିନ୍ଧେଇ ହଳଦୀ ପାଣିରେ ଗାଧୋଇ, ଗଙ୍ଗା ପାଣି ହଳଦୀ ପାଣିରେ ଗାଧୋଇ ପାଧୋଇ ଚନ୍ଦନ ସିନ୍ଦୁର ଦେଇ ନୂଆ ବସ୍ତ୍ର ପିନ୍ଧେଇ ତାଙ୍କୁ ଚିତା ପକାଇ କଲରିଂରେ ମୁରୁଜ ପକାଇଲେ ମୁରୁଜ ପକାଇ ସାରି ଇଞ୍ଜେକ୍ସନ ଖାଇବାକୁ ଯିବ ତାକୁ ଶୁଆ, ତାକୁ ଇଏ କର ସମସ୍ତଙ୍କୁ ବସ୍ତ୍ର ପିନ୍ଧାଇ ଚନ୍ଦନ ସିନ୍ଦୁର ଦେଇ କଳସ ପାଇଁ ଚିତା ପକାଇଲି। ସମସ୍ତଙ୍କୁ ତା ଦେହରେ ଶାଲୁପନା ପକାଇଲି, ଅରୁଆ ଚାଉଳ ଥୋଇଲି। ତାପରେ ତାଙ୍କୁ ସ୍ଥାପନା କରିବି। କୁବେରଙ୍କୁ ପାନ ଥୋଇଲି, ତାପରେ ଚାଉଳ ଥୋଇଲି, ତାପରେ ଗୋଟେ ହଳଦୀ ପାଣିରେ ଗୁଆ ଧୋଇକି ଥୋଇବି। ଆଉ ଚନ୍ଦନ ସିନ୍ଦୁର ତାଙ୍କୁ ଦେଇ ଗଣେଶଙ୍କ ସ୍ଥାପନା କଲି। ମା ଲକ୍ଷ୍ମୀଙ୍କୁ ସ୍ଥାପନା କଲି। ତାପରେ ଚନ୍ଦନ ସିନ୍ଦୁର ଦେଇ ସମସ୍ତଙ୍କୁ କାଲି 6ଟା 5ଟା ନା 6ଟା ବଡ଼ ଖାଇଛି ବଡ଼ ବଡ଼। ଆଗରୁ ତା ଦେହରେ ପୋଟଳା କରିଥିଲି। ମୋର ଆର ବର୍ଷର କୁବେର ପୋଟଳି ଥିଲା, ତାକୁ ଗଙ୍ଗା ପାଣି ହଳଦୀ ପାଣି ଧୋଇ ଦେଇ ଶୁଖେଇଥିଲି। ତାପରେ କଳସରେ ସ୍ୱସ୍ତିକ ଚିହ୍ନ କରି ତା ଦେହ କଳସ ପାଣିରେ ସବୁ ପକାଇ କଳସ ବସେଇଲି। ଆମ୍ବ ଡାଳ, ଚନ୍ଦନ ସିନ୍ଦୁର ଦେଇକି କଳସ ଦେହରେ ନଡ଼ିଆ ଦେହରେ ଆମର ରୁଲି ସୂତା 7 ଘେରା ବୁଲେଇଥିଲି। କଳସ ଦେହରେ କଉଡ଼ି, ପଇସା, ହଳଦୀ, ଗଙ୍ଗା ପାଣି, ଗୁଆ ସବୁ କଳସ ଦେହରେ ପକାଇ ନଡ଼ିଆ ଦେହରେ ରୁଲି ସୂତା ବାନ୍ଧିଥିବ। ରୁଲି ସୂତା ତାପରେ ଥୋଇବ। ତାପରେ ଠାକୁରଙ୍କ ଆଗରେ ପାନ ଥୋଇ 5ଟା ପାନ ଥୋଇ ଠାକୁରଙ୍କୁ ଫୁଲମାଳ ପିନ୍ଧା। ଗଣେଶଙ୍କୁ ଫୁଲମାଳ, ମା ଲକ୍ଷ୍ମୀଙ୍କୁ ଫୁଲମାଳ,
କୁବେର ଗଣ୍ଠି ଫୁଲ ଦିଆହେବ। ଆମ ବାରିପଟେ ଫୁଲ ଫୁଟିଥିଲା, ଟଗର, ଅଶୋକ, ରଜନୀଗନ୍ଧା, ଗେଣ୍ଡୁ ଫୁଲ ସବୁଥିରୁ ଗୋଟେ ଗୋଟେ ଫୁଲମାଳ କରିଥିଲି, ସମସ୍ତଙ୍କୁ ପିନ୍ଧାଇଲି। କୁବେର ପୁଟୁଳି ଆମର ଆର ବର୍ଷର ଥିଲା, ମୁଁ ତାକୁ ସବୁ ଧୋଇ ଗଙ୍ଗା ପାଣି ହଳଦୀ ପାଣି ଧୋଇକି ଶୁଖେଇକି ରଖିଥିଲି। ତାପରେ ଦୀପ ଲଗେଇବା, ଦୀପଟା ଲଗେଇଲି, ମା ଲକ୍ଷ୍ମୀଙ୍କୁ ଆବାହନ କଲି। ହଳି ପକାଇ ମା ଲକ୍ଷ୍ମୀଙ୍କୁ ଆବାହନ କଲି। ମାଙ୍କ ପାଖରେ ଭୋଗ ଲଗେଇଲି, ପଞ୍ଚାମୃତ ଛିଞ୍ଚିଲି। ଆଗ ସ୍ଥାପନ କରିସାରି ପଞ୍ଚାମୃତ ଛିଞ୍ଚିଲି। ଇଏ ହେଲା ମୋ ଘରର ଠାକୁର। ଲୁବେଟା କହୁଛି ଆମ ଛାତଟା ଅସନା ହେଇଛି ଭଳିଆ କହୁଛି। ହଁ କହିଲୁ ଗାଧିକି ଆସିଲେ କହିଲୁ ଭୋଗ ଲଗେଇଲି ଠାକୁରଙ୍କ ପାଖରେ। କୁବେର ପୁଟୁଳିରେ ଆମର 5 କଳସ ପାଖରେ ଭୋଗ ଲଗେଇଲି, ଠାକୁରଙ୍କ ପାଖରେ ଭୋଗ ଲଗେଇଲି, ସମସ୍ତଙ୍କ ପାଖରେ ଭୋଗ ଲଗେଇଲି। ଆମର ଏଇ ଯେଉଁ କୁବେର ପୁଟୁଳିରେ ମୁଁ ଆର ବର୍ଷ ଗୋମତୀ ଚକ୍ର, କଦମ୍ବ ମଞ୍ଜି, ହଳଦୀ, ଲବଙ୍ଗ, ଗୁଜୁରାତି, କଉଡ଼ି 5 ଫୁଟା, ହଳଦୀ 5 ଖଣ୍ଡ, ଲବଙ୍ଗ 5ଟା, ଗୁଜୁରାତି 5ଟା, ଗଣେଶ ଲକ୍ଷ୍ମୀ ଗଣେଶଙ୍କ କଏନ୍, ଆଉ ଧନିଆ ଆର ବର୍ଷ ସବୁ ଥିଲା, ସେ ସବୁ ଧୋଇ ରଖିଥିଲି। ତାକୁ ଏଥରକ ପୁଣି ଗଙ୍ଗା ପାଣିରେ ଧୋଇ ମୁଁ ପୂଜା କଲି। ତାପରେ ଧୂପ ଦୀପ ଦେଇ ମା ଲକ୍ଷ୍ମୀଙ୍କୁ ଆବାହନ କଲି। ଗଣେଶଙ୍କୁ ଦୀପ ଅର୍ପଣ କଲି। ଧୂପକାଠି, ଝୁଣା, କର୍ପୂର ମାଙ୍କ ପାଖେ ଆଳତି କଲି। ସନ୍ଧ୍ୟା ସମୟରେ ଭାଗବତ ପଞ୍ଚାମୃତ ଛିଞ୍ଚି ଥୋଇଥିଲି। କର୍ପୂର ଆଳତି କଳସ ପକେଇଲି।
କିଏ ଖାଇବା ଆଉ ଭୋଗ ପାଣି ଛଡ଼ି ମୁଣ୍ଡିଆ ମାଇଲି। ମୋ ପାଇଁ ରଖିଥାବା ମୁଁ ସାଡ଼େ ନେବି ବବୁଲୁ ସାଡ଼େ ନେବି ରାଜବାଣ ପାଇଁ ମୁଁ କହିଥିଲି ଆଣିଲି ବାବା ପଳେଇଲେଣି ବାବା ପଇସା କିଏ ଦବ ନେଇ ପାରୁନ ଶୁଣି ମତେ କଣ ପାଇଁ ପକା ହବ ଜାଣିପାରୁନି ମୁଣ୍ଡିଆ ମାରି ମା'ଙ୍କ ପୂଜା କରି ମୁଣ୍ଡିଆ ମାରି ପ୍ରାର୍ଥନା କିଛି ସମୟ କଲି। ପ୍ରାର୍ଥନା କରିସାରି ମୁଣ୍ଡିଆ ମାରିଲି। ଘରର ସମସ୍ତେ ଠାକୁର ଘରେ ମୁଣ୍ଡିଆ ମାରିଲେ। ମୁଣ୍ଡିଆ ମାରି ଆମେ ସନ୍ଧ୍ୟା ସମୟରେ ଦୀପ ଲଗାଇବା ପାଇଁ ବାହାରିଗଲୁ। ସବୁ ଘରେ ଦୀପ ଲଗାଇବା ପାଇଁ ପ୍ରସ୍ତୁତ କଲୁ। ସବୁ ଘରେ ଦୀପ ଲଗାଇବା ପାଇଁ ପ୍ରସ୍ତୁତ କଲୁ। ଦୀପ ସବୁଠି ଲଗାଇଲୁ। ଦୁଆରେ ସବୁ ଘରେ ଛାତ ଉପରେ ଦୀପ ଲଗାଇ ଆମର ଦାଣ୍ଡରେ ଲକ୍ଷ୍ମୀଙ୍କ ଦୀପ ଲଗାଇ ଚାରିଟା ଦୀପ ଚାରି ଦିଗକୁ ମୁହଁ କରିକି ଲଗାଉ ସବୁ ବର୍ଷ। ମୋ ପୁଅ ଲିଚୁ ଲାଇଟ୍ ଲଗାଇ ଦାଣ୍ଡରେ ଆଲୋକିତ କରିଥିଲା। ତାପରେ ଆମର ବଡ଼ ବଡ଼ିଆ ଡକା ହେଲା। ବ୍ରାହ୍ମଣ ଆସିକି ଡାକି ବଡ଼ ବଡ଼ିଆ ଡାକିଲୁ। ପ୍ରତିବର୍ଷ ଆମର ବ୍ରାହ୍ମଣଙ୍କୁ ଡାକି ବଡ଼ ବଡ଼ିଆ ଡକା ହୁଏ। ଆମେ ଦୁଆରେ ଚିତା ପକାଇ ବଡ଼ ବଡ଼ିଆ ଡକା ହେଲା। ପ୍ରାୟ ସନ୍ଧ୍ୟା 7:30 ହୋଇଯାଇଥାଏ। ବଡ଼ ବଡ଼ିଆ ଡକା ହେଲା। ବଡ଼ ବଡ଼ିଆ ଡାକି ସାରି ଆମେ ବାଣ ଫୁଟାଇକି ଛାତ ଉପରୁ ସମସ୍ତେ ଗଲୁ ବାଣ ଫୁଟାଇବା ପାଇଁ। ଆଳତି କାଠି ଅଛି ବାଣ ଦିଅରେ ଆଣିଥିଲି ବାଣ କ'ଣ ପୁସ୍ ସଟ୍ ବାଣ 60 ଥର ଫୁଟିବ। ଛୋଟ ବାଣ ମଧ୍ୟ ଆଣିଥିଲୁ ବହୁତ।
ଦାଣ୍ଡରେ ମୁରୁଜ ପକାଇ ଦୀପ ଚାରିପଟେ ଲଗାଇଥିଲୁ। ଚାରିପଟେ ମୁରୁଜ ପକାଇ ଦୀପ ଲଗାଇକି ତାପରେ ଛାତ ଉପରେ ଯାଇ ସମସ୍ତେ ବାଣ ଫୁଟାଇଲୁ। ମୋ ସ୍ୱାମୀଙ୍କର ମୋର ବାଣ ଫୁଟାଇଥିଲୁ।